ତ ଫାଇନାଲି ମୁଁ ତ ହସ୍ପିଟାଲରୁ ଘରକୁ ଗଲି। ଘରକୁ ଗଲା ପରେ ତା ବାସି ଦିନ କାନା ବାବା ମାନେ ମୁଁ ପରମିସନ ନେଇକି ଯାଇଥିଲି, କାହିଁକି ନା ମୋତେ ଡିସଚାର୍ଜ କରିନଥିଲା, ତ ସେଥିପାଇଁ ମୁଁ ପରମିସନ ନେଇକି ଯାଇଥିଲି। ପରମିସନ ନେଇକି ଗଲା ପରେ ମୁଁ ନାଇଟ୍ରେ ସମସ୍ତେ ପାର୍ଟି କରୁଛନ୍ତି, କାନା ବାବା କହିଲେ ମମି ତୁ ମ୍ୟାଗି କରିଦେ, ପିଲାଙ୍କ ପାଇଁ ଟିକିଏ ମ୍ୟାଗି ବନେଇ ଦେଲି, କାହିଁକିନା ମୋତେ ଡକ୍ଟର ମନା କରିଛନ୍ତି ବେଡ୍ ରେଷ୍ଟ ନେବା ପାଇଁ, ତ ତଳକୁ ଯିବା ପାଇଁ ମମି ବ୍ୟବସ୍ଥା କରିଦେଲି। ତା'ପରେ ତରକାରୀ ଟିକିଏ ବସେଇ ଦେଇଛି ନାନୀ ସାଙ୍ଗ ହୋଇକି, ଆଜି ହେଉଛି ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷାରେ ମୋର ଫୁଲ୍ ଅପଡ଼େଟ୍ ଦେବି ରହିବି, ତେବେ ଚାଲନ୍ତୁ ଅନେଇଲୁ ନାଇଁ ଗ୍ୟାସ୍ରେ ବୋଲିନି ହଁ ମାମା ବାବା ଦେହଟା ଟିକେ ଭଲ ନଥିଲା, କାହିଁକିନା ମୁଁ ମେଡ଼ିକାଲ ଯାଇଥିଲି, ସୋ ତା ସାଙ୍ଗରେ ସାର୍ ବି ନଥିଲେ, ସାର୍ ଆମର ଦିଲ୍ଲୀ ଯାଇଥିଲେ ଅନ୍ ଡ୍ୟୁଟିରେ, ତ ସେଥିପାଇଁ ସେ ଦୁଇ ଜଣ ଯାକୁ ଝୁରିକି ତା ଦେହ ଟିକେ ଖରାପ ହୋଇଯାଇଥିଲା। ସିଏ ମାନେ ଜିତି ତ ସବୁବେଳେ ସେ କରୁଛି, ତ ବାପା ମମି ନାହାନ୍ତି ବୋଲି ତାକୁ ଟିକେ ଭଲ ଲାଗିନି, ତ ସେଇ ସେଇଥିପାଇଁ ମୁଣ୍ଡକୁ ନେଇଯାଇଛି, ତା ଦେହ ଟିକେ ଖରାପ ଥିଲା। ତେବେ ଚାଲନ୍ତୁ ତା ପାଇଁ ଆଗ ମ୍ୟାଗି ବନେଇଦେବା, ତା'ପରେ ତାକୁ ଖାଇବାକୁ ଦେବା, ସମସ୍ତଙ୍କୁ ସାଙ୍ଗ ମମି ଖୁଆଇଦେବେ ଦେଖିବା। ଭିଡ଼ିଓ କଲ୍ କରୁଛନ୍ତି ବାବା ମାନେ ତ ମ୍ୟାଗି ଖାଇଲେ ଆପଣମାନେ ତ ଦେଖିଲେ, ତ ଏବେ ଡାଲମା ତ ହେଇଯାଇଥିଲା, ତା'ପରେ ତା ସାଙ୍ଗକୁ ନାନୀ ଆମର ପରଟା ଆସିକି ବନେଇଦେଲା, କାହିଁକିନା ମୋତେ ମନା କରୁଛନ୍ତି କିଚେନ୍କୁ ଯିବା ପାଇଁ, କାରଣ ଦେହଟା ଠିକ୍ ନାହିଁ, ସେଥିପାଇଁ ବେଶୀ ସମୟ ଠିଆ ହେଇକି ତୁ କରନା ବୋଲି, ତା ଦେହ ଠିକ୍ ନାହିଁ ହେଲେ ବି ସେ କହୁଛି କି ତୁ ଯାନା, ସେଥିପାଇଁ ମୁଁ ଗଲିନି ବେଶୀ ସମୟ, ମୁଁ ଯାଇକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଆମେ ଆଗ ଖାଇଦେବୁ। ସେ ପାର୍ଟି ଗଲା ଆସିକି ମୋତେ ବହୁତ, କାହିଁକିନା ତୁ କାହିଁକି ସେ ଗଲୁ, ମୁଁ ତ ଆସୁଥିଲି ପୂଜା କରି, ସେ ପୂଜା କରୁଥିଲା, ସେଥିପାଇଁ ମୁଁ କହିଲି କି ଡାଲମାଟା କରିଦେବି, ଆଉ ତାକୁ ବି ଟିକିଏ ଫ୍ରି ଲାଗିବ ପାର୍ଟି ଗଲା ପରେ ଆସିକି। ତା'ପରେ ଏଠୁ କଲା ପରଟା କଲା, ପରଟା ଦୁଇ ଜଣ ଯାକ ବସିକି ସାଙ୍ଗ ହୋଇକି ସମସ୍ତଙ୍କୁ ଖାଇବାକୁ ଦେଇକି ତା'ପରେ ଆମେ ଖାଇଲୁ। ଚାଲନ୍ତୁ ଡାଲମାକୁ ପରଟା ମାନେ ଓଷାକୁ ବହୁତ ଭଲ ଥିଲା। ସୋ ସଣ୍ଡେର ମୁଁ ଫୁଲ୍ ଅପଡ଼େଟ୍ ଦେଇପାରିଲିନି, କାହିଁକିନା ମୋ ଦେହ ଠିକ୍ ନଥିଲା, ମୁଁ ସଣ୍ଡେର ଫୁଲ୍ ଅପଡ଼େଟ୍ ଦେଖାଇପାରିନି ଆପଣଙ୍କୁ, ନାନୀ ଭିଡ଼ିଓରେ ଆପଣମାନେ ପାଇପାରିଥିଲେ ସଣ୍ଡେର ଫୁଲ୍ ଅପଡ଼େଟ୍, ତ ମୁଁ ନାଇଟ୍ର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର୍ କଲି।
ଚାଲନ୍ତୁ ଆଜି ପାଇଁ ଏତିକି ବିଦାୟ ନେଉଛୁ, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଭଲ ପାଇବା ଆପଣଙ୍କର ଆସିବାର ସବୁବେଳେ ପିଲାମାନଙ୍କୁ ଦେଖାଉ। ତ ମୁଁ ତ ହସ୍ପିଟାଲରେ ଆଉ କ'ଣ କହିବି, ଯେତିକି ବନେଇଛି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର୍ କରୁଛି। ତ ରହୁଛି, ବାଇ ବାଇ, ଲଭ୍ ୟୁ ଅଲ୍।